ଭାରତର ପଶ୍ଚିମରୁ ଉତ୍ତର ପର୍ଯ୍ୟନ୍ତ ଯାତ୍ରା ଭାଗ ଏକ। ନମସ୍କାର ସାଙ୍ଗମାନେ, ଇଏ ଧନୁ, ଏକ ମୋଟରସାଇକେଲ। ଜାଣିଛ, ଧନୁ ବହୁତ ଦ୍ରୁତ ବେଗରେ ଚାଲେ। ଦେଖ, ଏହା କିଛି କହୁଛି। ଦେଖ, ସହରର କେତେ ଟ୍ରାଫିକ ଅଛି, କେତେ ଭିଡ଼। ନା ମୁଁ ଦ୍ରୁତ ବେଗରେ ଯାଇପାରିବି, ନା କିଛି ରୋମାଞ୍ଚ ଅଛି। ଏଠାରେ କେତେ କୋଳାହଳ। ବହୁତ ଦିନରୁ ମୋ ଚାଳକ ଶଙ୍କର ମନରେ ଏହି ମୁମ୍ବାଇରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯିବାର ବିଚାର ଅଛି। ଆଉ ଜାଣିଛ, ଆଜି ସେ କହୁଥିଲା ଯେ କାଲି ସକାଳେ ଆମେ ଏକ ଲମ୍ବା ଆଉ ମଜାଦାର ଯାତ୍ରାରେ ବାହାରିବୁ। ମୁଁ ତ ବହୁତ ଉତ୍ସାହିତ ଅଛି। କଣ ଆପଣ ମଧ୍ୟ ଶଙ୍କର ଓ ଧନୁ ସହିତ ଏହି ରୋମାଞ୍ଚକର ଯାତ୍ରାରେ ଯିବେ? ମନେ ରଖ ସାଙ୍ଗମାନେ, ଆମକୁ ଏତେ ବଡ଼ ଲମ୍ବା ଯାତ୍ରା ପାଇଁ କିଛି ଅଲଗା ପ୍ରକାରରେ ପ୍ରସ୍ତୁତ କରିବାକୁ ହେବ। ଏବେ ଶଙ୍କର ଓ ଧନୁ ସବୁ ଜିନିଷପତ୍ର ବାନ୍ଧିବେ ଏବଂ ସେ ପର୍ଯ୍ୟନ୍ତ ତମେମାନେ ବାଇକିଂ ଅଭିଯାନ ପାଇଁ ଜରୁରୀ ସୂଚନା ନିଅ। ଆସ ମୋ ସହିତ। ଏହି କାହାଣୀର ଉଦ୍ଦେଶ୍ୟ ହେଉଛି କ ସଡ଼କ ଯାତ୍ରାର ଅନୁଭବ, ଖ ଭାରତର ଅନେକ ପଶ୍ଚିମ ଅଞ୍ଚଳର ସୂଚନା, ଗ ଭାରତର ସବୁଠାରୁ ଉଚ୍ଚତମ ରାଜ୍ୟ ଲେହର ସୂଚନା। ଧନ, କାଲି ସକାଳୁ ଏକ ଲମ୍ବା ଯାତ୍ରାରେ ବାହାରିବାକୁ ହେବ। ଏଠାରେ ମୁମ୍ବାଇରେ ଏହି ଭିଡ଼ ଏବଂ ଉଚ୍ଚା ଉଚ୍ଚା ଘରଗୁଡ଼ିକୁ ଦେଖି ବିରକ୍ତ ହୋଇଗଲିଣି। କିଛି ଦିନ ପାଇଁ ଚାଲ ପାହାଡ଼ଗୁଡ଼ିକର ଶୁଦ୍ଧ ପବନରେ ଚାଲିବା। ଆସ ସବୁ ଜିନିଷପତ୍ର ବାନ୍ଧିବା। ଏହା ମୋର ତାଲିକା ଅଟେ। ଚାଲ ଶୀଘ୍ର ମୁଁ ସବୁ ଜିନିଷପତ୍ର ନିରୀକ୍ଷଣ କରିଦେଉଛି। ଗୋଟିଏ ତମ୍ବୁ, ସ୍ଲିପିଂ ବ୍ୟାଗ୍, ପ୍ଲାଷ୍ଟିକର ସିଟ୍, ଗରମ କପଡ଼ା ଏବଂ କିଛି ଖାଦ୍ୟ ଯାହା କିଛି ଦିନ ପର୍ଯ୍ୟନ୍ତ ତାଜା ରହିବ। ଆରେ ହଁ, ସବୁଠାରୁ ଆବଶ୍ୟକ ଜିନିଷ ମୋ କ୍ୟାମେରା। ମୁଁ ଆମର ଏହି ଯାତ୍ରାର ଅନୁଭବକୁ କ୍ୟାମେରାରେ ରଖିବି। ସାଙ୍ଗମାନେ, କଣ ତମେ ମଧ୍ୟ ଏପରି କୌଣସି ସଡ଼କ ଯାତ୍ରାରେ ଯାଇଛ? ହଁ ଧନୁ, ମୁଁ କିପରି ଭୁଲି ପାରିବି। ଏଇ ଦେଖ ପେଟ୍ରୋଲର ଡବା, ତମର ଭୋକ ମେଣ୍ଟାଇବା ପାଇଁ। ଯଦି ଏହା ସରିଯାଏ ତେବେ ରାସ୍ତାରେ ପେଟ୍ରୋଲ ପମ୍ପରେ ଭର୍ତ୍ତି କରିଦେବା। ମୁମ୍ବାଇ ଠାରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବହୁତ ଲମ୍ବା ଯାତ୍ରା। ଆଉ ଜାଣିଛ, ମୁଁ ମଧ୍ୟ ଗରମ କପଡ଼ା ରଖିଦେଇଛି। ଜାମ୍ମୁ କାଶ୍ମୀରରେ ବହୁତ ଥଣ୍ଡା ଥିବ। ଭଲ କଥା ମନେ ପକେଇଛ ଧନୁ, ଭାରତର ନକ୍ସା ମଧ୍ୟ ରଖିଦବା। ଏଇ ଦେଖ ଆମେ ଏଠାରେ ମୁମ୍ବାଇରେ ଅଛୁ ଏବଂ କାଲି ଗୁଜୁରାଟ, ରାଜସ୍ଥାନ ହେଇ ଦିଲ୍ଲୀରେ ପହଞ୍ଚିଯିବା। ପୁଣି ସେଠାରୁ ହିମାଚଳ ପ୍ରଦେଶ ହେଇ ଜାମ୍ମୁ କାଶ୍ମୀରରେ ପହଞ୍ଚିବା। ହଁ ଧନୁ, ତମେ ତ ବହୁତ ଚାଲାକ। ଧନ୍ୟବାଦ ଶଙ୍କର, ମୁଁ ବହୁତ ଅଧୈର୍ଯ୍ୟ ହେଇ ପଡୁଛି। ଚାଲ ବର୍ତ୍ତମାନ ମୁଁ ଶୋଇବାକୁ ଯାଉଛି। ମୁଁ ନକ୍ସାରୁ ଦେଖିଛି ଯେ ମୁମ୍ବାଇ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା 1400 କିଲୋମିଟର ଅଟେ। ତୁମେ ମଧ୍ୟ ଶୋଇପଡ଼ ଶଙ୍କର, କାଲି ସକାଳେ ଦେଖା ହେବା। ଶୁଭରାତ୍ରି। ଶଙ୍କର ଏବଂ ଧନୁ ଶୋଇଯାଆନ୍ତି। ପରବର୍ତ୍ତୀ ସକାଳ ଉଠ, ଚାଲ ସକାଳ।
ତୟାର ଥିବ। ଚାଲ ପ୍ରସ୍ତୁତ ହେଇ ଯାଅ। ମୁଁ ତ ପ୍ରସ୍ତୁତ ଅଛି। ଧନ ଚାଲ ଥରେ ସବୁ ଜିନିଷ ଯାଞ୍ଚ କରିଦବା। ଶଙ୍କର ଏବଂ ଧନୁ ଯାଇ ସବୁ ଜିନିଷ ଯାଞ୍ଚ କରିନିଅନ୍ତି ଏବଂ ପୁଣି ନିଜ ଯାତ୍ରାରେ ବାହାରି ଯାଆନ୍ତି। ଚାଲ ଯିବା ଧନୁ। ଶଙ୍କର ଏବଂ ଧନୁ ମୁମ୍ବାଇରୁ ଗୁଜୁରାଟରେ ପହଞ୍ଚିଲେ। ସେଠାରେ ସେମାନେ ଗୋଟିଏ ଦିନ ବିଶ୍ରାମ କଲେ। ଧନୁ, ଗୁଜୁରାଟ କେତେ ସୁନ୍ଦର ରାଜ୍ୟ ଅଟେ। ଏଠାର ରାଜଧାନୀ ଗାନ୍ଧୀନଗର ଅଟେ। ହଁ ଧନୁ, ଏଠାରେ ବହୁତ ମନଲୋଭା ଘର ଅଛି। ହେଇ ଦେଖ ଧନୁ, ମୋ ମନ ପସନ୍ଦ ଢୋକ୍ଲା ଏବଂ ଖାକରା। ଏହା ଗୁଜୁରାଟର ପ୍ରସିଦ୍ଧ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନଗୁଡ଼ିକ ମଧ୍ୟରେ ଅଟେ। ପୁଣି ସେ ଦୁଇ ଜଣ ଗୁଜୁରାଟରୁ ରାଜସ୍ଥାନରେ ପହଞ୍ଚିଲେ। ଦେଖ ଧନୁ, ରାଜସ୍ଥାନରେ ପହଞ୍ଚୁ ପହଞ୍ଚୁ ଲାଗୁଛି ଯେପରି ରାଜା ମହାରାଜାମାନଙ୍କ ନଗରରେ ପହଞ୍ଚିଲା ଭଳି। କେତେ ଐତିହାସିକ ଭୂମି ଅଟେ। ହଁ ଧନୁ, ଜୟପୁର ଅଟେ। ଜୟପୁର ପିଙ୍କ ସିଟି ନାମରେ ପ୍ରସିଦ୍ଧ ଅଟେ। ଏଠାକାର ଅଧିକାଂଶ ଘର ଗୋଲାପୀ ରଙ୍ଗର ଥାଏ। ରାଜସ୍ଥାନର ଇତିହାସ ବହୁତ ମହାନ ଅଟେ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିବା ଯୋଗ୍ୟ ଅଟେ। ଏଠାକାର ହ୍ରଦଗୁଡ଼ିକ, ମହଲ ଏବଂ ଦୁର୍ଗ ସମ୍ପୂର୍ଣ୍ଣ ଦୁନିଆରେ ପ୍ରସିଦ୍ଧ ଅଟେ। ଧନ ଏବଂ ଶଙ୍କର ସେଠାରୁ ରଙ୍ଗ ବେରଙ୍ଗୀ କଣ୍ଢେଇଗୁଡ଼ିକ କିଣିଲେ ଏବଂ ରାତିରେ ସେଠାରେ ରହିଲେ। ପୁଣି ରାଜସ୍ଥାନରୁ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ସେମାନଙ୍କୁ ମୁମ୍ବାଇରୁ ଦିଲ୍ଲୀ ପହଞ୍ଚିବାରେ 4 ଦିନ ଲାଗିଲା। ଦିଲ୍ଲୀ ବହୁତ ପ୍ରାଚୀନ ସହର ଅଟେ। ଏଠାରେ ବହୁତ ଦର୍ଶନୀୟ ସ୍ଥାନ ଅଛି, ଯେପରି ଲାଲ କିଲ୍ଲା, କୁତୁବ ମିନାର ଏବଂ ଇଣ୍ଡିଆ ଗେଟ୍। ଏହା ତ ଠିକ ଧନୁ, ଦିଲ୍ଲୀ ଭାରତର ରାଜଧାନୀ ଅଟେ ଏବଂ ଏଠାରେ ରାଜନୈତିକ ତଥା ପର୍ଯ୍ୟଟନ ସମ୍ବନ୍ଧିତ ଅନେକ ଦର୍ଶନୀୟ ସ୍ଥାନ ଅଛି। କିନ୍ତୁ ଦିଲ୍ଲୀ ତ ପୁରା ମୁମ୍ବାଇ ଭଳି ଅଟେ। ସେପରି ଇଟା, ସେପରି ସିମେଣ୍ଟ, ଷ୍ଟିଲ୍ ଏବଂ କାଚରେ ତିଆରି ଘର। ମୋତେ ଶୀଘ୍ର ପାହାଡ଼ ପହଞ୍ଚିବାର ଅଛି। ସେଠାରେ ଆମେ କାଠର ଘର ଦେଖିବା ଯାହାର ଗଡ଼ାଣିଆ ଛାତ ଥାଏ, ଯାହା ବରଫରେ ଢାଙ୍କି ହେଇଥିବ। ଶଙ୍କର ଏବଂ ଧନୁ ଦିଲ୍ଲୀରୁ 2 ଦିନରେ ମନାଲି ପହଞ୍ଚିଲେ। ମନାଲି ହିମାଚଳ ପ୍ରଦେଶରେ ଅଟେ। ବାଃ, ଶେଷରେ ବର୍ତ୍ତମାନ ମୁଁ ସଫା ଏବଂ ତାଜା ପବନରେ ନିଶ୍ୱାସ ନେଇପାରିବି। ପାହାଡ଼ରେ କେତେ ଶାନ୍ତି ଅଛି। ଚାଲ ଧନୁ, ଆଜି ଆମେ ଏହି ତମ୍ବୁ ଲଗାଇ ଆରାମ କରିନବା। କାଲି ସକାଳେ ଲେହକୁ ବାହାରିଯିବା। ଓହୋ, ଥଣ୍ଡା ବହୁତ ଅଛି, କିନ୍ତୁ ଏହି ଅନୁଭବ ମଧ୍ୟ ଅସାଧାରଣ ହେବ। ଏଠାରେ ବହୁତ ଥଣ୍ଡା ଅଟେ। ଏହି ତମ୍ବୁ ମୋର ସୁରକ୍ଷା କରିବ। ନିଜର ଯତ୍ନ ନବ ଧନୁ, ସକାଳେ ଦେଖା ହବ। ଶଙ୍କର ନିଜ ତମ୍ବୁ ଭିତରେ ଯାଇ ଶୋଇପଡ଼ିଲା, ଆଉ ଧନୁ ବାହାରେ ଜଗିଲା।
ତା ପରଦିନ ସକାଳେ ଶଙ୍କର ପକ୍ଷୀମାନଙ୍କର ରାବରେ ଉଠି ପଡ଼ିଲା ଏବଂ ସେ ଆଉ ଧନୁ ସୂର୍ଯ୍ୟ ଉଦୟର ସୁନ୍ଦର ଦୃଶ୍ୟ ଦେଖିଲେ। ଚାଲ ଧନୁ, ଆଗକୁ ଆହୁରି କଠିନ ରାସ୍ତା ଅଟେ। ବର୍ତ୍ତମାନ ଆମେ ଲେହ ଆଡ଼କୁ ଯିବା। ଶଙ୍କର ଏବଂ ଧନୁ କିଛି କଠିନ ରାସ୍ତା ହେଇ ଶେଷରେ ଲେହ ପହଞ୍ଚିଗଲେ। ଲେହ ଏକ ଥଣ୍ଡା ମରୁଭୂମି ଅଟେ। ଏଠାରେ ବହୁତ କମ୍ ବର୍ଷା ହୁଏ। ଲେହରେ ବରଫ ଆଦୃତ ପାହାଡ଼ ଅଛି ତଥା ଲେହ ଏକ ଥଣ୍ଡା ସମତଳ ପଡ଼ିଆ ଅଟେ। ଦେଖ ଧନୁ, ଆମେ ଲେହରେ ପହଞ୍ଚିଗଲେ। ଏଠାରେ କେତେ ଥଣ୍ଡା ଅଛି! ମୁଁ ଆଗରୁ କେବେ ଏପରି ଭୌଗୋଳିକ କ୍ଷେତ୍ର ଦେଖିନଥିଲି। ଏହା ଏକ ଥଣ୍ଡା ମରୁଭୂମି ଅଟେ। ଲେହକୁ ପୃଥିବୀର ଛାତ କୁହାଯାଏ, କାରଣ ଏହା ସମୁଦ୍ର ଠାରୁ 3,500 ମିଟର ଉଚ୍ଚତାରେ ଅବସ୍ଥିତ। ଲେହରେ ବୌଦ୍ଧ ମଠ ଅଛି ଏବଂ ତାହାର ଉଚ୍ଚତା ଯୋଗୁଁ ଅନେକ ଟ୍ରାକିଂ ସ୍ଥାନ ମଧ୍ୟ ଅଛି। ଦେଖ ଧନୁ, ଏଠାରେ କେତେ ଶାନ୍ତି ଅଛି! ଏବଂ ଦେଖ, ଏଠାକାର ଘର କେତେ ସୁନ୍ଦର ଅଟେ, ଏବଂ ଏହିସବୁ ଘର ଧଳା ରଙ୍ଗର ଅଟେ। ରାସ୍ତାରେ ଧନୁ ଏବଂ ଶଙ୍କରଙ୍କୁ ଅନେକ ବୌଦ୍ଧ ଭିକ୍ଷୁ ଦେଖାଯାଆନ୍ତି। ଝୁଲେ ଝୁଲେ, ଆରେ ଦେଖ ଶଙ୍କର, ଲାଗୁଛି ଏମାନେ ଆମକୁ କିଛି କହିବାକୁ ଚାହୁଁଛନ୍ତି। ହଁ ଧନୁ, ଚାଲ ଆମେ ରହି ଏମାନଙ୍କ ସହ କଥାବାର୍ତ୍ତା ହେବା। ବୋଧହୁଏ ଏମାନେ ଆମକୁ କିଛି କହିବାକୁ ଚାହୁଁଛନ୍ତି। ନମସ୍କାର, ଆପଣମାନେ କିପରି ଅଛନ୍ତି? ମୋର ନାମ ଶଙ୍କର ଅଟେ ଏବଂ ଏହା ମୋର ମୋଟର ବାଇକ୍ ଅଟେ। ଧନୁ, ବୌଦ୍ଧ ଭିକ୍ଷୁ ଶଙ୍କର ଏବଂ ଧନୁକୁ ଦେଖି ହସନ୍ତି ଏବଂ ତାଙ୍କର ସ୍ୱାଗତ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବୌଦ୍ଧ ଭିକ୍ଷୁ, ଯିଏକି ଛୋଟ ପିଲା ଥିଲା, ଶଙ୍କର ଏବଂ ଧନୁଙ୍କୁ ତା ଘରକୁ ନେଇଯିବାକୁ ଚାହୁଁଥିଲା। ନମସ୍କାର, ତୁମ ନାମ କ'ଣ ଅଟେ? ମୋର ନାମ ସମୀର ଅଟେ। ଜୁଲେ ଜୁଲେ, ତୁମେ କ'ଣ ଶୀଘ୍ର ଚାଲ ଧନୁ, ମୁଁ କ'ଣ ତୁମ ଉପରେ ବସିପାରିବି କି? ହଁ ସମୀର, ଆସ, ମୁଁ ତୁମକୁ ସାହାଯ୍ୟ କରୁଛି। ଶଙ୍କର ସମୀରର ସାହାଯ୍ୟ କରେ ଏବଂ ତାକୁ ଧନୁ ଉପରେ ବସାଏ। କିପରି ଲାଗିଲା ସମୀର? ବହୁତ ମଜାଦାର ଥିଲା ଏହି ଅନୁଭବ। ତୁମେ ଦୁଇ ଜଣ କେଉଁଠାରୁ ଆସିଛ? ଏହି ସ୍ଥାନର ଲାଗୁନାହ। ସମୀର, ଆମେ ମୁମ୍ବାଇରୁ ଆସିଛୁ। ଆଚ୍ଛା, ମୁମ୍ବାଇ କେଉଁଠି? ମୁମ୍ବାଇ, ଏଇ ଦେଖ ସମୀର, ଏଇ ହେଲା ମୁମ୍ବାଇ ଏବଂ ଏହା ଲେହ ଅଟେ। ଆମେ ମୁମ୍ବାଇରୁ ଲେହ ଆସିଛୁ। ଆଚ୍ଛା, ଏହା ତ ବହୁତ ଦୂର ଅଟେ। ଲେହ ରାଜ୍ୟରେ ନିମ୍ନତମ ତାପମାତ୍ରା -30 ଡିଗ୍ରୀ ହେଇଯାଇଥାଏ। ହଁ, ଲେହରେ ବହୁତ ଥଣ୍ଡା ଅଟେ। ମୋର ତ ଅଭ୍ୟାସ ଅଛି, ପ୍ରଥମେ ଆପଣମାନେ ମୋ ଘରକୁ ଚାଲନ୍ତୁ, ସେଠାରେ କିଛି ଜଳଖିଆ କରିବେ, ତାପରେ ମୁଁ ଆପଣଙ୍କୁ ଲେହ ବୁଲାଇବାକୁ ନେଇଯିବି। ଏଠାକାର ସବୁ ଘର ଧଳା ଅଟେ। ମୁଁ ତ 2ଟି ଘର ମଧ୍ୟରେ ତଫାତ୍ ଜାଣିପାରୁ ନାହିଁ। ଦେଖନ୍ତୁ, ସେ ହେଉଛି ମୋ ଘର। ଶଙ୍କର ଏବଂ ଧନୁ ବହୁତ ଥକି ଯାଇଥିଲେ। ସେ ଦୁଇଜଣ ସମୀର ସହିତ ତା ଘର ଆଡ଼କୁ ଚାଲିଲେ। ଥଣ୍ଡା ବହୁତ ଥିଲା। ସେମାନେ ଭାବିଲେ ସମୀରର ଘର ଦେଖିଦେବେ ଏବଂ କିଛି ଗରମ ଚା ମଧ୍ୟ ପିଇନେବେ, ଯାହାଦ୍ୱାରା କିଛି ଗରମ ମିଳିବ।
ତେବେ ସାଙ୍ଗମାନେ ଲେହରେ ତୁମମାନଙ୍କର ସ୍ୱାଗତ। ଚାଲ ତମେ ଏବଂ ମୁଁ ମଧ୍ୟ କିଛି ସମୟ ବିଶ୍ରାମ କରିନେବା ଏବଂ ପୁଣି ପରବର୍ତ୍ତୀ ଭିଡିଓରେ ଦେଖା ହେବା, ଯେଉଁଠି ଆମେ ସମୀର ସହିତ ଲେହା ଦେଖିବା ଏବଂ ଧନୁ ସହିତ ଗୋଲାକାର ସରୁ ସଡ଼କ ଗୁଡ଼ିକ ହେଇ ଆଗକୁ ଲଦାଖ ଏବଂ ଶ୍ରୀନଗର ଆଡ଼କୁ ଯିବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ସେହି ରାଜ୍ୟଗୁଡ଼ିକର ରାଜଧାନୀଗୁଡ଼ିକର ନାମ ଖୋଜି ରଖିଥିବ ଯେଉଁଥିରେ ଶଙ୍କର ଏବଂ ଧନୁ ଯାଇଥିଲେ। ଏକ ସଙ୍କେତ ଦେଉଛି, ଏହାର ଉତ୍ତର ଭିଡିଓରେ ହିଁ ଅଛି। ଶୀଘ୍ର ଦେଖା ହେବା।